ଆରେ, ଆଜି ତ ମୋ ମା କଥା ବହୁତ ମନେ ପଡୁଛି। ମୁଁ ଯାଉଛି, ମୋ ମା କତିରେ ବୁଲି ଆସେ। ମା, ମା, କୁଆଡେ ଗଲୁ? ଫେରେ କାଇଁ ଆଇଲୁ? ଭାଇ କତିରୁ ତ ସେ ଭାଗ ନେଇ ପଳେଇଲୁ। ହ୍ୟାଲୋ ମା, ତୋ କଥା ଆଜି ବହୁତ ମନେ ପଇଲା। ଧନରେ, ମୋର ବି ତୋ କଥା ଭାରି ମନେ ପଡୁଥିଲା। ମାଲୋ, ତୋ ପାଖରେ ରହିବାକୁ ମୋର ବହୁତ ଇଚ୍ଛା। ଧନରେ, I ଆ, ଘରକୁ ଆ। ମୋ ଭାଇକି ଡାକିକି ଆଣ। ରାଜୁ, କିଏ ଆସିଛି, ଆଇନ ଦେଖିବୁ। ହଁ ମା, ଯାଉଛି ଯାଉଛି। ହଁ ମା, କିଏ ଆଇଛି? ଆସୁନ, ଦେଖିବୁ ଘରକୁ କିଏ ଆସିଛି। ହଉ, ଆନି। ମା, ତୁ ଘର ଭିତରକୁ ପଳା। ବେ, ତୁ ଏଠି କଣ ପାଇଁ ଆଇଛୁ? ଏ ସମସ୍ତ କଥା ମନେ ପଡୁଥିଲା ବୋଲି ମୁଁ ପଳେଇ ଆଇଲି। ଶୁଣ, ତୁ ମୋ ପାଖକୁ ଜମି ଭାଗ ନେଇଯାଇଛୁ, ମାନେ ମୁଁ ସେ କଥା କିଛି ବୁଝିପାରିବିନି। ତୁ ଏଠୁ ପଳା। ଭାଇ। ହଁ, କଣ ହେଲା କହ? ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ତମ ସହିତ ରହିବାକୁ ଆସିଥିଲି। ହଉ, ତୁ ଏଇଠି ଥା, ମୁଁ ମାକୁ ଡାକେ। ମା, ଆମ ଟୋକା କହୁଥିଲା ଆମ ସାଙ୍ଗେ ମିଶିକି ରହିବ ବୋଲି। ତୁ ମୋ ପୁଅ, ସିଏ ବି ମୋ ପୁଅ। ଦି ଜଣ ସାଙ୍ଗ ହେଇଗଲେ ମୁଁ ଖୁସି ହେବି। ମାଲୋ, ତତେ ମୁଁ ଛାଡି କୁଆଡେ ଯିମି? ମତେ ମା, କେମିତି ଭୁଲିବି ତତେ? ମୋ ନୟନ ପିତୁଳା କହି ତୁ ମତେ କରୁ। ଯେଉଁ ମା ଏଠି ଭାଙ୍ଗି ପଡ଼ିଥିଲା, ସେଇ ମା ପୁଣି ଆଜି ଖୁସି ହେଲା। ମାଆକୁ ଭଲ ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।